लेटर मु पढ़ी सारी है ना ता माने कौन लिखा है ए सिथरे रानी ना लिखा है आई लव यू लिखा है तुमे का एमती हो जो मु जा सतरे बोले तुमर कोन कर पुणी जा सतरे जिबार अछि जा बे जा जाओ एठे भोगी पागल कोटा जा भलो बोली भलो पाइतली शेषरे से मधु धोखा देले जा सतरे जय जगन्नाथ फ्रेंड्स सामने केमती अच्छी आशा कर बहुत भल थे तो समस्त वेलकम जनाऊँगी एक न्यू प्रांक वीडियो को तो पूर्व प्रांक वीडियो रे बहुत सारा भल पाइबा देते तो मुझे भावी आज पुणी कवि सांगे प्रांक करने को जाऊँगी आज प्रांक किसी अलग टाइप री भावुँ मु गोटे गिफ्ट बॉक्स नहीं आसी देखिपे गिफ्ट बॉक्स टी पैकिंग कर रखी नहीं आ गिफ्ट बॉक्स भितर एक लेटर अच्छी जो लेटर लिखाई आई लव यू रानी तो से गिफ्ट बॉक्स टी साइड रखी मुझे शई पड़ी आराम से तो सी जिते आसब कवि देख गिफ्ट रे कौन अच्छी भाव मत पचार मत पचारे मुझे बहुत चिड़ीजी आदि खाड़ी मुंड फटेदेवी तो देखा प्रांक को एंड जे देखो वीडियो को सब किसी जानीपारे तो बस सी आसिया पूर्व कैमेराटा सिक्रेट जगार मुझे सेटअप करनेबी आ धीरे की शई पड़ी तो कौन भावुँ कौन रिएक्शन रोचे देखा बस वीडियो को कंटिन्यू कर तो सी आसिया पूर्व मुझे कैमेराटा ये सेटअप करने सिक्रेट जगार आउ ये गिफ्ट बॉक्स टी नहीं आसी गिफ्ट बॉक्स टी ये मुझे रखीनेबी जगार टेबुल उपर आउ धीरे की शई पड़ी न जानला बोली एक्टिंग करी तो सी आसवा टाइम हो गलानी कविर तो गिफ्ट पर देखी कौन रिएक्शन कर देखा तो गिफ्ट से एमती भी डाउट करते मत तो गिफ्ट बॉक्स देखी ता भीतर लेटर अच्छी तो पढ़ी कौन रिएक्शन कर देखा कहार गिफ्ट आउ कौन माड आज बाहर देखा बस वीडियो को कंटिन्यू कर A few moments later. ओए सुनो इतने जोर से निद मारुची कि हो थाओ मोबाइलटा पड़े वाला कि आई लव यू रानी तो मो कथा बहुत मने पड़ुची केमिति अच्छो आ मते भूली गलणी कि मो नुआ नंबर रे कॉल कर नंबर 9692419536 नो ओ खाइबो उठो उठो जल्दी उठो खाइबो खाइबो पड़ा उठो ना कौन ये किए दीजिए खावा कौन कौन ये किए फाड़ला सेटा मु फाड़ीची किए कहिदेला फाड़िबा किए कहिदेला फाड़िबा काहे के फाड़बिनी ओ डर लागुची ना फाड़ी देली डर लागुची तुमको किए कहिदेला खाओ अरे मेडिसिन लिस्ट आउ लुचेबा को चेष्टा करनी मु पढ़ी सारची सेटा रानी अरे प्रेस्क्रिप्शन मेडिसिन मुंडो खराब मो आखि दोस्त अछि ना मो पढ़ी पारनी से
ଲେଟର ମୁଁ ପଢ଼ି ସାରିଛି ହେଲା। ତା ମାନେ କ'ଣ ଲେଖା ହେଇଥିଲା? ସେଥିରେ ରାନୀ ନା ଲେଖା ହେଇଥିଲା, ଆଇ ଲଭ୍ ୟୁ ଲେଖା ହେଇଥିଲା। ତାପରେ ତମେ ତାକୁ ମିସ୍ କରୁଛ ନା, ରାନୀ କ'ଣ? ତମେ ତାକୁ ଦେବ ଇ ଗିଫ୍ଟ ଆଉ ଲେଟର ତାକୁ ଦେବ ନା। ସାଙ୍ଗର ଲେଟରଟା। ହଁ ଠିକ୍ ଅଛି, ସାଙ୍ଗ ଲେଟର ଯଦି ଆମ ରୁମ୍ରେ କ'ଣ କରୁଛ ସେ କୁହ। ଆରେ ସେ ଦେଇଥିଲା ମୋତେ ସିକ୍ରେଟ୍ ତାଙ୍କ ଘରେ ଦେଖିଦେବେ ବୋଲିକି ମୋତେ ନେଇକି ଆସିଥିଲା। ଥାଉ, ଆଉ ମିଛ କଥା କହିବାର ଚେଷ୍ଟା କରୁନି। ମୁଁ ପଚାରୁଛି, ମୁଁ ବିନା ପରମିଶନରେ ଗିଫ୍ଟ ଖୋଲିବା ପାଇଁ କିଏ ଅନୁମତି ଦେଲା? ଏଥିରେ କ'ଣ ଅନୁମତି ବି ଦରକାର? ତା ମାନେ ବହୁତ ବଢ଼ି ଯାଉଛି ମୋହନ। ମୁଁ ବଢୁଛି ନା ତମେ କହୁଛି ଯେମିତି ଭୁଲ ଥିଲା କାମ ସେମିତି କରୁଛ? ପ୍ୟାକିଂ କର କହୁଛି। କିଏ ମୁଁ ଜାଣିପାରୁନ? ଚୁପ୍ ରହ, ମୋ ଗିଫ୍ଟ ଦେ। ତ ସାମ୍ନାରେ ତାକୁ କଲ୍ କରି କଥା ହେବି, କ'ଣ କହିବାର ଅଛି? ତମେ ତ ବହୁତ ସାହସ ହେଇଗଲାଣି। ରହ, ମୁଁ ତାକୁ କଲ୍ କରେ। ଆଜି ତୋ ଦିନ କି ମୋ ଦିନ, ତ ସବୁ କାଣ୍ଡ ମୋବାଇଲ ଯଦି ଭାଙ୍ଗି ନ ଦେଇଛି ନା। ମିଛଟାରେ ଆଜି ତୋତେ ବଦନାମ କରିବି। ରହ, ତମ ଘରକୁ ଫୋନ୍ କରିବି, କ'ଣ କହୁଛି ଦେଖ, ଭାଷା ଶୁଣିବ। ତମେ କ'ଣ ଫୋନ୍ କରିବ ମୋ ଘର ଲୋକକୁ? ମୁଁ ତୁମ ବାପା ମାଙ୍କୁ ଯାଇକି କହୁଛି। ରୁହ, କେହି ବିଶ୍ୱାସ କରିବେନି ତୋ କଥା, ମୂଳରୁ ଜାଣିଛନ୍ତି। ବହୁତ ଖରାପ ଲୋକଟା ତୁ। ନା ତମେ ତ ବହୁତ ଭଲ ଲୋକ। ଆଉ କହୁଛି ଜବାବ ମୋହନ ଦେବୁନି। ନା ମୁଁ ଯେତିକି ରହିବ ସେତିକି ରହିବାର ଚେଷ୍ଟା କରୁନୁ। ମୁଁ ବଢି ଯାଉଛି କିଛି କହୁନି। ତମେ ଭୁଲ କରିଛ ବୋଲଟି ମତେ। ଚୁପ୍ ଚୁପ୍ ମାନେ ଚୁପ୍। ପଦେ କହିଲୁ ମାରିବି। ଏତିକି ଟିକେ ବି ଭଲ ପାଇବା ନାହିଁ ମୋ ପ୍ରତି। କି ଭଲ ପାଇବା? ମୁହଁ ଉପରେ ଜବାବ ଦଉଛୁ। ମୋ ଇଚ୍ଛା ମୁଁ ଯାହା କରିବି। ତମେ କ'ଣ ଯେତେବେଳେ ପାଟି ଯାହା କହିଲ ମୁଁ ସେଇଆ କଲି। ନା, ତ ମୁଁ ସବୁ ଭୁଲି କଥା ପାରିବିନି। ମୋ ପୂର୍ବ କଥା ଭୁଲି ପାରିବିନି କେବେ ହେଲେ। ତମର ସବୁ କଥା ମାନିଲି। ତମେ ମତେ ଏତିକି ଟିକେ ଭଲ ପାଇବା ଦେଇପାରିଲ ନା, ମୁଁ ଭୁଲି ପାରିବିନି ତାକୁ। ମୋ ଲାଇଫରେ ଥିଲା, ଥିବ, ରହିବ। ଏଇଟା ତା ରହିବ। ପାଇଁ ହିଁ ଆଣିଛି ଏ ଗିଫ୍ଟ। ରହିବ ଯଦି ସେ ମତେ କ'ଣ ପାଇଁ ବାହା ହଉଥିଲ? ମାନେ ଟାଇମ୍ ପାସ୍। କ'ଣ? ମୁଁ ଟାଇମ୍ ପାସ୍? ହଁ, ମୋ ଖେଳ ଘର ଖେଳନାଟିଏ ନା। ମୁଁ ଯାହା କରେ ତୋର କ'ଣ ଯାଉଛି? ତୁ ଖାଇବୁ, ପିଇବୁ, ରହିବୁ। କ'ଣ ଅସୁବିଧା ହେଉଛି? କେମିତି ଅସୁବିଧା ହେବନି? କ'ଣ ଅସୁବିଧା ହେଲା? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। କ'ଣଟା ଆଜି ଏଇ ଆଣି ସମ୍ପର୍କରେ ଦେଇନି? ନା କୌଣସି ତୃତୀୟ ବ୍ୟକ୍ତି ଗଲେ କେହି ବି ସହିପାରିବେନି ହେଲା। କିନ୍ତୁ ମୁଁ ତାକୁ ଛାଡ଼ି ପାରିବିନି। ତମକୁ ନା ମୁଁ ବୁଝେଇ ହିଁ ପାରିବିନି। କହୁଛି ଭଲ ବେଳେ ଯେମିତି ଥା ସେମିତି ଗିଫ୍ଟ ପ୍ୟାକିଂ କର। ନ ମୁଣ୍ଡ ଖରାପ କରୁଛୁ। ପ୍ୟାକିଂ କର କହୁଛି। ତମେ ବାରମ୍ବାର ମତେ ମାଇଲ। ତ କ'ଣ ଅସୁବିଧା ହେଇଗଲା ମାଇଲି? ମୋ ମୁହଁ ଉପରେ ଜବାବ। ଆଜି ପର୍ଯ୍ୟନ୍ତ ମୋ ମା ବାପା ମତେ ମାରିନଥିଲେ। ଚୁପ୍ କରି ଦଉଛି। ବେଶୀ ଜବାବ ଦଉଛି। ନେ କହୁଛୁ ଯେମିତି ଥିଲା ସେମିତି ପ୍ୟାକିଂ କରିବି, ନହେଲେ ମୋ ମୁଣ୍ଡ ପଟେଇବି। ଭଲରେ କହୁଛି। ଭଲରେ କହୁଛି। ନେ କହୁଛି ପ୍ୟାକିଂ କର, ନହେଲେ ଆହୁରି ମାରିବି। ଭଲ ପାଇବା ହିଁ ନାହିଁ। ଭଲ ପାଇବା ଉଛୁଲି ପଡୁଛି। ପ୍ୟାକିଂ କର କହୁଛି। ଦେ ସେ ଲେଟର ହଉ। କ'ଣ କରିବା ଅଛି ତ? ଦେଖ, ଆଉ ଥରେ ଦେଖେଇ ଦଉଛି। ଦେଖ ଲେଟର। ତାକୁ ଦେବି ଏଇଟା। ନାଟକ ଚାଲିଛି ନାଇଁ କି?
जीवन बर्बाद कहीं कल तामाने ताको जदि भल पाउथला ताको अति शीघ्र तो घर नहीं चलिए वो गिफ्ट पैकिंग कर वो गिफ्ट पैकिंग कर तो जिनिस पत्र सब रेडी कर आज ही एबे ही नहीं कि छाड़ी जाती बेसी जो मुंडो पर जब बोलछे तो साड़ी साड़ी सब पूरा आज ही तो ये जीबू माने जीबू मो गिफ्ट पैकिंग करता कौन जी चलो और गिफ्ट पैकिंग और को ଯିବାର ଅଛି ପରା ରିଭର୍ସ ଘରକୁ ଯିବାର ଅଛି। ହଁ ଏବେ ହିଁ ନେଇ ଛାଡ଼ ମୋ ଘରକୁ। ମୁଁ ତ ଚାହୁଁଛି ମୁଁ ବି ରହିବାକୁ ଚାହୁଁନି ତୁମ ସାଥେ ଏମିତି। ନେ ଶାଢ଼ୀ ନେ ତୁ ଯା ତୋର ନେ ତୁ ଏବେ ହିଁ ଯା ଯା ଏବେ ବାହାରି ଯା ले पूरा आधा ही बार पूरा तो खराब हो जाएगा टेंशन आप कहीं किधर ही जाऊंगी। ऐसा मोबाइल नहीं जाई पारे मो मोबाइल मो मोबाइल सेटा मोबाइल दे भी नहीं पहुंची काहे तो बोल ना ये मोबाइल के देतला मु आम घर आनी मते दियो ना मोबाइल दे नाटक करे सेठी अवकाश सागरे मु जहाँ से नाटक तो मोर कोन असुविधा होची हां कौन कहलु तमे तो पाई गलो जियो मु जो पो साथे रहले तो मो असुविधा कोन हबो ता माने कौन कहलु कौन कहलु कौन कहलु कौन कहलु आउ का सागरे हां बैग ध मैं बे ही चली गया से घरे आप केबे आसिया पे चेष्टा भी करिबो नेठी किछि सुनिबिनी केही आज नांती घर एबे ही नहीं घर तो आसी तमे का एमते हो जो मु जहाँ साथे रहले तोमर कोन कर कोनी जा सतरे जिबार छी जा बे जा जाओ एठे होई का चेष्टा सुखर फगुण साजिब श्रावण सबु सुख हेला लीन एमिति खुशी पड़िला नजर दैव कलारे काही सात पर पुण्य आकाशे कला मेघ हसे दुख देखी तोरे पत्थर होई पानी
ଭାବୁନଥିଲି ତମେ ଏମିତି କହିବ ବୋଲି। ଆଉ କହନ୍ତୁନି ନାଟ ଦେଖାନି। ବୋଲି ଯାଉଛି, ହେଲେ ମନେ ରଖିଥାଉ ଏମିତି ଗୋଟେ ଦିନ ଆସିବ ନା ମୋତେ ତମେ ମନେ କରିବ ସେଦିନ ମୁଁ ତମ ପାଖକୁ କେବେ ବି ଆଉ ଆସିବିନି। ଯାଉଛି। ଦରକାର ନାହିଁ ଯା। ଏମିତି ଭୁଲ ହବନି, ଏମିତି ଭୁଲ ହବନି, ଏମିତି ଭୁଲ କେବେ ହବନି। କୁଆଡ଼େ ଯିବାର ଅଛି ଘରକୁ? ମୁଁ ଛାଡ଼ି ଆସିବି। ମୁଁ କଚାଲି ଯିବି ବସରେ। ଗୋଟେ କଥା କହିବାର ଥିଲା। ବସ୍ କରୁଛି ଗୋଟେ କଥା। ଆଖି ମୋड़, ଆଖି ବନ୍ଦ କର। ଏ ଦେଖ କ୍ୟାମେରା ପ୍ରା କରୁଥିଲି। ପ୍ରା ବିଶ୍ୱାସ ନାହିଁ ତମ ଉପରେ। ସତରେ ପ୍ରା କରୁଥିଲି। ସରି, ଏ ହାତରେ ଆଜି ହାତ ଉଠେଇ ଦେଇଛି। ସରି ସତରେ ପ୍ରାଣ କରୁଥିଲି। ଆଉ କେବେ ଏମିତି କରିବିନି। ପ୍ରାଣ କରୁ କରୁ ଏ ହାତ ଉଠେଇଦେବି, ସେଥିପାଇଁ ମୁଁ ସରି। ମୁଁ କେବେ ହାତ ଉଠେଇଛି? ଛାଡ଼, ମୁଁ ତମ ପ୍ରାଣ। ଆରେ ଘରେ କେହି ନାହିଁ। ଆଜି ମୁଁ ଭାବିଲି ଆଜି ଗୋଟେ ପ୍ରାଙ୍କ୍ କରିନେବି ତା ସାଙ୍ଗରେ ବୋଲିକି ଗୋଟେ ପ୍ଲାନ୍ କରିକି ଏମିତି କରୁଥିଲି। କିଛି ନାହିଁ। ସରି, ସୋ ସରି। ତମ ପ୍ରାଣ ଯୋଉ ପୁରା ମୁଁ ଆରେ ମୁଁ କରିଦେଲ। ଏଇ ଗିଫ୍ଟଟା ମୁଁ ନିଜେ ପୁରେଇଥିଲି, ଆଉ ନିଜେ ପୁରେଇକି ଏଠି ନିଜେ ହିଁ ରଖିଥିଲି। ସେ ଲେଟର୍ଟା ବି ମୁଁ ନିଜେ ଲେଖିଥିଲି ପ୍ଲାନିଂ କରିକି, ହେଲା। ଏତେ ଜୋରରେ ପଡ଼ିଥିଲ ଯେ କାନ ଲାଲ ହେଇଗଲା। ଏମିତି ପ୍ରାଣ। ସରି ଦେଖେ ଛେ ହଉ ବାସ୍ ମୋ ଟାଇମ୍ ହେଲାନି। ସିଏ ବହୁତ ପୁରା ଇମୋସନାଲ୍ ହେଇଯାଇଛି। ବା ଏ ଇମୋସନାଲ୍ ହେବାରେ ମୁଁ କେବେ ବି ଭାବିନଥିଲି। ଏତେ ବହୁତ କିଛି ଭୁଲ କରିଦେଇଛି ତା ଉପରେ ହାତ ଉଠେଇକି। ତ ସେଥିପାଇଁ ପ୍ରାଙ୍କ୍ ଆକୁ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ପ୍ରାଙ୍କ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ବା